ଗଞ୍ଜାମ ଜିଲ୍ଲାର ଗୋଟିଏ ଛୋଟ ଗାଁରେ ଏକ ଗରିବ ଛୋକରା ରାମୁ ରହୁଥିଲା। ସେ ପଢ଼ିବାରେ ବହୁତ ଆଗ୍ରହୀ ଥିଲା, କିନ୍ତୁ ଘରର ଅବସ୍ଥା ଖରାପ ଥିବାରୁ ସେ ପଢ଼ିବା ଜାରି ରଖିପାରୁନଥିଲା। ଏକ ଦିନ ସେ ଗାଁର ଗୋଟିଏ ବୃଦ୍ଧଙ୍କୁ ପଚାରିଲା, ମୁଁ କିପରି ପଢ଼ିବା ଜାରି ରଖିପାରିବି? ବୃଦ୍ଧ ହସି କହିଲେ, ଜୀବନରେ ଜଣେ ମଣିଷଙ୍କ ସଫଳତା ତାଙ୍କର ଇଚ୍ଛାଶକ୍ତି ଉପରେ ନିର୍ଭର କରେ। ଯଦି ତୁମେ ଇଚ୍ଛାଶୀଳ ଏବଂ ଦୃଢ଼ ସଂକଳ୍ପ ରଖିବ, ତାହେଲେ କୌଣସି ବାଧା ତୁମକୁ ରୋକିପାରିବ ନାହିଁ। ଏହି କଥା ରାମୁଙ୍କ ମନରେ ଆଉ କିଛି ନୂତନ ଆଶା ଏବଂ ଉତ୍ସାହ ଜଗାଇଲା। ସେ ରାତିରେ ବସି ପଢ଼ିବା ଆରମ୍ଭ କଲା। ଦିନେ ଛୋଟ ଛୋଟ କାମ କରି ଟଙ୍କା ଜମା କରିଲା ଏବଂ ଅବଶେଷରେ ଏକ ବଡ଼ ଅଧ୍ୟାପକ ହେଲା। ଶିକ୍ଷା ଜୀବନରେ ବାଧା ଆସିବ, କିନ୍ତୁ ଦୃଢ଼ ସଂକଳ୍ପ ରଖିଲେ ସଫଳତା ନିଶ୍ଚିତ।